ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଉଚ୍ଚଡିହା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡରେ ଚାରି ପରିବାରର ଦଶ ବଖରା ଘର ଭସ୍ମୃତ ହୋଇଯାଇଛି। ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଥିବା ମହିଳା ଜଣକ ହେଉଛନ୍ତି 45 ବର୍ଷୀୟ କନକଲତା ବାରିକ। ବିଳମ୍ବିତ ରାତି ପ୍ରାୟ 2 ସମୟରେ ନିଆଁ ଲାଗିଥିଲା। ପରିବାର ଲୋକ ଜୀବନ ବିକଳ ଘରୁ ବାହାରକୁ ବାହାରି ଆସିଥିବା ବେଳେ କନକଲତା ବାହାରି ନ ପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ ଅଗ୍ନିର ପ୍ରକୋପ ଏତେ ପ୍ରଖର ଥିଲା ଯେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।